फ्रेंड्स मोर प्राथमिक पाठ चैनल तरफ समस्त स्वागत। तो आज आम पंचम श्रेणी साहित्य बहिर विश्वस्त साथी जंत्र मानव पाठर समस्त प्रश्न उत्तर गुड़िकर सुंदर भाव में आलोचना करदेवा। आ भिडियोटी जदि भल लगे तेब निश्चय गोटे लाइक करदे। आउ प्रथम पंचम श्रेणी पर्यंत जेकोसी पाठ विषय जदि जानवा चाहूे तेब दयापूर्वक गोटे सब्सक्राइब करदे। तेबे चलतु समस्त प्रश्न उत्तर गुड़िकर आलोचना करवा। तो एक नंबर देखिबा। एक नंबर रे आस कथबार्ता हेबा। तो एक नंबर को जीवा। एक नंबर को लिखाई डेटन सहरर टेलीविजन केन्द्रर कार्यक्रम को किए प्रसारण करुथिले। तो उत्तर रे आम लिखिबा डेटन सहरर टेलीविजन केन्द्रर कार्यक्रम को रोबोट प्रसारण करुथिला। ସେହି ରୋବଟଟି ଗୋଟିଏ ଚୌକି ଉପରେ ବସିଥିଲା ଓ ତାହାକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ତ ତାପରେ ଯିବା ଆମେ ଖ ନମ୍ବରକୁ। ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ତ ଉତ୍ତରରେ ଲେଖିବା ଡେଟନ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ପ୍ରସାରଣ କରୁଥିବା ମହିଳା କର୍ମଚାରୀଙ୍କୁ ଦେଖି ଓ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କ ମନରେ ସନ୍ଦେହ ହେଲା। ତାପରେ ଯିବା ଗ ନମ୍ବରକୁ। ରୋବଟ କରିପାରୁଥିବା କେତୋଟି କାମର ନାମ କୁହ। ଉତ୍ତରରେ ଲେଖିବା ରୋବଟ କଷ୍ଟକର କାର୍ଯ୍ୟଗୁଡ଼ିକୁ ଅତି ସହଜରେ ଏବଂ ନିଖୁଣ ଭାବରେ କରିପାରୁଛି। ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରିବା, ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରିବା, କୋଠାଘର ଉପରକୁ ମଣିଷ ଭଳି ସିଡ଼ିରେ ଚଢ଼ିବା, ଫୁଟବଲ ଖେଳିବା, ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରିବା, ମଣିଷର କଣ୍ଠସ୍ୱର ବାରିପାରିବା, ରୋଗୀର ଶରୀରରେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିବା, ସମୁଦ୍ର ତଳର ଗବେଷଣା କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଭଳି ଅସାଧ୍ୟ କାର୍ଯ୍ୟମାନ ରୋବଟ କରିପାରୁଛି। ତ ତାପରେ ଯିବା ଆମେ ଘ ନମ୍ବରକୁ। ଭାରତରେ ତିଆରି ରୋବଟର ନାମ କ'ଣ? ଭାରତରେ ତିଆରି ରୋବଟର ନାମ ହେଉଛି ନଟରାଜ। ତ ତାପରେ ଯିବା ଆମେ ଅ ନମ୍ବରକୁ। କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? ତ ଉତ୍ତରରେ ଆମେ ଲେଖିବା କାରେଲ କାପେକ ହେଉଛନ୍ତି ଚେକୋସ୍ଲୋଭାକିଆର ଜଣେ ଲେଖକ। ତାଙ୍କ ମନକୁ ଥରେ ଅଦ୍ଭୁତ ଧାରଣା ଆସିଲା ଯେ ଏପରି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରିପାରନ୍ତା। ସେ ମିଛ ମଣିଷ ନାଟକ ମାଧ୍ୟମରେ ତାଙ୍କ ଚିନ୍ତାଧାରାକୁ ପରିପ୍ରକାଶ କରିଥିଲେ। କିଛି ମଣିଷଟି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରିଦେଉଥିଲା। ପରେ ରୋବଟ ତିଆରି ହେଲା ଓ ଏହା ଅନେକ କାମରେ ନିୟୋଜିତ ହେଲା। ହେଲେ କାରେଲ କାପେକଙ୍କୁ ଲୋକେ ଭୁଲିଲେ ନାହିଁ। ତାଙ୍କୁ ସମସ୍ତେ ରୋବଟର ଜନ୍ମଦାତା ଭାବେ ସ୍ୱୀକାର କଲେ। ତାପରେ ଯିବା ଆମେ 2 ନମ୍ବରକୁ। ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। ତ ତଳେ ଲେଖା ହେଇଛି କେତୋଟି ଶବ୍ଦ ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ ଓ କୃତ୍ରିମ। ତାପରେ ତଳେ ଦେଖନ୍ତୁ କ ଖ ଗ ଘ ଙ ଦେଇ କେତୋଟି ବାକ୍ୟ ଲେଖା ହେଇଛି ଆଉ ବାକ୍ୟ ମଝିରେ କେତୋଟି ଡଟ୍ ଡଟ୍ ବା ଡ୍ୟାସ୍ ଚିହ୍ନ ଅଛି। ତ ଏ ଉପରୋକ୍ତ ଶବ୍ଦ ଗୁଡ଼ିକୁ ନେଇ ସେ ବାକ୍ୟର ଶୂନ୍ୟ ସ୍ଥାନରେ ଆମେ ପୂରଣ କରିବା। ତ 1 ନମ୍ବର କ ଲେଖା ହେଇଛି ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଏଠି ଆମେ କ'ଣ ଲେଖିବା ନା ମୋ ଦେଶ ଭାରତ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି ବା ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ତ ଏଇଟା ଲେଖିବେ 1 ନମ୍ବରରେ ଗୁଣବାନକୁ ଏଠି ଲେଖିବେ। ତାପରେ ଖ ନମ୍ବରକୁ ଯିବା
ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି। ତ ଏଠି ଲେଖିବେ ପ୍ରଦର୍ଶିତ ହେଉଛି। ଏଠି କ'ଣ ଲେଖିବେ? ପ୍ରଦର୍ଶିତ ହେଉଛି। ତାପରେ ଗ ନମ୍ବର, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବଟର ଏକ ଡ୍ୟାସ୍ କାର୍ଯ୍ୟ। ତ ଏଠି ଲେଖିବେ ବିସ୍ମୟକର କାର୍ଯ୍ୟ। ଏଠି ଲେଖିବେ ବିସ୍ମୟକର କାର୍ଯ୍ୟ। ତାପରେ ଘ ନମ୍ବରକୁ ଯିବା। ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ତାପରେ ଘ ନମ୍ବର, କୃତ୍ରିମ ଉପାୟରେ। ଏଠି ଲେଖିବେ କୃତ୍ରିମ ଉପାୟରେ। ତାପରେ ଅ ନମ୍ବର, 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଠି ଲେଖିବେ 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଲେଖା ହେଇଛି, ଯେ ଜ୍ଞାନ ଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ତ ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ସେହିପରି ଯେ ବିଦ୍ୟା ଦେଇଥାନ୍ତି ତାକୁ ବିଦ୍ୟାଦାତା କୁହାଯାଏ। ଏ କୋଠରୀରେ ଲେଖିବେ। ତାପରେ ଯେ ମୁକ୍ତି ଦେଇଥାନ୍ତି ତାଙ୍କୁ ମୁକ୍ତିଦାତା କୁହାଯାଏ। ତାପରେ ଯେ ଅନ୍ନ ଦେଇଥାନ୍ତି ତାଙ୍କୁ ଅନ୍ନଦାତା କୁହାଯାଏ। ଯେ ସିଦ୍ଧି ଦେଇଥାନ୍ତି ତାଙ୍କୁ ସିଦ୍ଧିଦାତା କୁହାଯାଏ। ଯେ ବୁଦ୍ଧି ଦେଇଥାନ୍ତି ତାକୁ ବୁଦ୍ଧିଦାତା କୁହାଯାଏ। ଯେ ଧନ ଦେଇଥାନ୍ତି ତାକୁ ଧନଦାତା କୁହାଯାଏ। ତ ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖନ୍ତୁ, ମୂଲ୍ୟ ଶବ୍ଦରେ ବାନ୍ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦ ଗୁଡ଼ିକର ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ତ ଏଠି ଲେଖା ହେଇଛି ଗୁଣ। ଗୁଣରେ ଆମେ ଯଦି ବାନ୍ ଯୋଗ କଲେ କ'ଣ ହେବ ନା ଗୁଣବାନ। ଏଠି ଲେଖିବେ ଗୁଣବାନ। ତାପରେ ଆମେ କ'ଣ କରିବା? ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ତାପରେ ଏଠି ଲେଖିବେ ଗୁଣବାନ ବ୍ୟକ୍ତି ସମସ୍ତଙ୍କର ପ୍ରିୟ ହୋଇଥାଏ। ତାପରେ ଧନର କ'ଣ ହେବ? ଧନର ହେବ ଧନବାନ। ସେହିପରି ଧନବାନର ବାକ୍ୟ ଗଠନ କରିବା ଆମେ। ଧନବାନ ବ୍ୟକ୍ତି ସମାଜସେବୀ ହେବା ଉଚିତ। ଏଠି ଲେଖିବା ଧନବାନ ବ୍ୟକ୍ତି ସମାଜସେବୀ ହେବା ଉଚିତ। ତାପରେ ପୁଣ୍ୟ। ଏଠି ଲେଖିବା ଆମେ ପୁଣ୍ୟବାନ। ତ ବାକ୍ୟ ଗଠନ କଲେ ହେବ, ପୁଣ୍ୟବାନ ଲୋକେ ସ୍ୱର୍ଗ ତ ଯାଆନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି ବା ସ୍ୱର୍ଗକୁ ଯାଆନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତାପରେ ଯିବା ଧୈର୍ଯ୍ୟକୁ। ଏଠି ଲେଖିବା ଆମେ ଧୈର୍ଯ୍ୟବାନ। ତ ଧୈର୍ଯ୍ୟବାନକୁ ବାକ୍ୟ କଲେ, ଧୈର୍ଯ୍ୟବାନ ବ୍ୟକ୍ତି ସୁଫଳର ଅଧିକାରୀ ହୋଇଥାଏ। ଏଠି ଲେଖିବା ଧୈର୍ଯ୍ୟବାନ ବ୍ୟକ୍ତି ସୁଫଳର ଅଧିକାରୀ ହୋଇଥାଏ। ତାପରେ ଯିବା ନୀତି। ନୀତିର ହେବ ନୀତିବାନ। ତ ସେହିପରି ବାକ୍ୟ କଲେ ହେବ, ମଧୁବାବୁ ଜଣେ ନୀତିବାନ ବ୍ୟକ୍ତି ଥିଲେ। ତାପରେ ଜ୍ଞାନ। ଜ୍ଞାନର ହେବ ଜ୍ଞାନବାନ। ତ ବାକ୍ୟ କଲେ ଲେଖିବା, ଜ୍ଞାନବାନ ବ୍ୟକ୍ତି ଜ୍ଞାନର ଆଦର କରିଥାଏ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଖନ୍ତୁ, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ ବା ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ତାପରେ
ଦେଖନ୍ତୁ ଲେଖା ହେଇଛି ସୁସ୍ପଷ୍ଟ। ସୁସ୍ପଷ୍ଟ କହିଲେ ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ। ଏଠି ଲେଖିବେ ଅତି ସ୍ପଷ୍ଟ ବା ଅଧିକ ସ୍ପଷ୍ଟ। ତାପରେ ସୁଚିନ୍ତିତ। ସୁଚିନ୍ତିତ କହିଲେ ଅଧିକ ଚିନ୍ତିତ। ଏଠି ଲେଖିବେ ଅଧିକ ଚିନ୍ତିତ। ତାପରେ ସୁସ୍ୱାଦୁ। ସୁସ୍ୱାଦୁ କହିଲେ ଅଧିକ ସ୍ୱାଦ ବା ଅଧିକ ସ୍ୱାଦୁ। ସୁସମ୍ପର୍କ। ସୁସମ୍ପର୍କର ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ଏଠି ଲେଖିବେ ଅତି ସମ୍ପର୍କ ବା ଅଧିକ ସମ୍ପର୍କ। ତାପରେ ସୁବିଦିତ। ସୁବିଦିତର ଅତି ବିଦିତ। ଏଠି ଲେଖିବେ ଅତି ବିଦିତ। ତାପରେ ସୁଯୋଗ୍ୟ। ସୁଯୋଗ୍ୟର ଅଧିକ ଯୋଗ୍ୟ ବା ଅତି ଯୋଗ୍ୟ। ସୁଯୋଗ୍ୟର ଅଧିକ ଯୋଗ୍ୟ ବା ଅତି ଯୋଗ୍ୟ। ତାପରେ ସୁନାମ। ସୁନାମ ହେଲା ଅଧିକ ନାମ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବରର ବାଧ୍ୟ। ନିହାତି ବାଧ୍ୟ। ସେଭଳି ତଳ ଶବ୍ଦ ଗୁଡ଼ିକର କ'ଣ ହେବ ଲେଖିବା। ବକାର ହେବ ନିହାତି ବକା। ଏଠି ଲେଖିବେ ବାଧ୍ୟ ଯେମିତି ନିହାତି ବାଧ୍ୟ, ତ ବକା ସେମିତି ନିହାତି ବକା। ତ ଆବଶ୍ୟକର ନିହାତି ଆବଶ୍ୟକ। ତ ମୂର୍ଖର ନିହାତି ମୂର୍ଖ। ଆଉ ଅସୁନ୍ଦରର ନିହାତି ଅସୁନ୍ଦର। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ ଲେଖା ହେଇଛି ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ତ ଏଠି ଲେଖିବେ ପ୍ରଦର୍ଶନରୁ ପ୍ରଦର୍ଶିତ, ଚିନ୍ତାରୁ ଚିନ୍ତିତ, ଆକର୍ଷଣରୁ ଆକର୍ଷିତ, ଚର୍ଚ୍ଚାରୁ ଚର୍ଚ୍ଚିତ, ଆଉ ଗର୍ବରୁ ଗର୍ବିତ। ତାପରେ ଯିବା ଆମେ 8 ନମ୍ବରକୁ। ତ 8 ନମ୍ବରରେ ଲେଖା ହେଇଛି ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ ତାକୁ ବାକ୍ୟରେ ବ୍ୟବହାର କରିବା। ତ ଏଠି ଲେଖା ହେଇଛି ବିସ୍ମୟ। ଯେମିତି ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ, ସେପରି ବିସ୍ମୟ ସହିତ ଯଦି ଆମେ କର ଯୋଗ କରିବା, ଏଠି କ'ଣ ହେବ ନା ବିସ୍ମୟକର ହେବ। ତ ବିସ୍ମୟକର ଶବ୍ଦଟିକୁ ଏଠି ଲେଖିବେ। ତାପରେ ଏଠି ବିସ୍ମୟକରର ବାକ୍ୟ ଗଠନ କରିବେ। ତ ବିସ୍ମୟକରର ବାକ୍ୟ ଗଠନ କଲେ ହେବ ପିଲାଟିର ବିସ୍ମୟକର କାର୍ଯ୍ୟରେ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ତାପରେ ପ୍ରୀତି। ସେହିପରି ପ୍ରୀତିର ହେବ ପ୍ରୀତିକର। ଏଠି ଲେଖିବେ ପ୍ରୀତିକର। ଆଉ ଏଠି ପ୍ରୀତିକରର ବାକ୍ୟ କ'ଣ ହେବ ଦେଖିବା। ତ ଝିଅଟିର ପ୍ରୀତିକର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ ହେଲେ। ତ ଏଠି ଲେଖିଦେବେ ଝିଅଟିର ପ୍ରୀତିକର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ ହେଲେ। ସେହିପରି ଲଜ୍ଜା। ଲଜ୍ଜାର ହେବ ଲଜ୍ଜାକର। ଏଠି ଲେଖିବେ ଲଜ୍ଜାକର। ଆଉ ତାହାର ବାକ୍ୟ ହେବ ତୁମେ ଲଜ୍ଜାକର କଥା କହି ଅପମାନିତ ହୁଅ ନାହିଁ। ସେହିପରି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ହେବ ସ୍ୱାସ୍ଥ୍ୟକର। ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟକର ଅଟେ ବା ସକାଳ ଭ୍ରମଣ ସ୍ୱାସ୍ଥ୍ୟକର ଅଟେ। ସେହିପରି ହିତ। ଏଠି ଲେଖିବେ ହିତକର। ଆଉ ଛାତ୍ରମାନେ ସମାଜର ହିତକର କାର୍ଯ୍ୟ କରିବା ଉଚିତ। ଏଠି ବାକ୍ୟଟି ଲେଖିବେ। ତାପରେ କଷ୍ଟ। କଷ୍ଟର ହେବ କଷ୍ଟକର।
ପଙ୍ଗୁ ପାଇଁ ପାହାଡ଼ ଚଢ଼ିବା କଷ୍ଟକର। ଏଠି ଲେଖିବେ ପଙ୍ଗୁ ପାଇଁ ପାହାଡ଼ ଚଢ଼ିବା କଷ୍ଟକର। ତାପରେ ଯିବା 9 ନମ୍ବରକୁ। 9 ନମ୍ବର ଦେଖନ୍ତୁ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ କ ନମ୍ବର, ଡେଟନ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ତ ଆନ୍ସରଟି ଲେଖିବା, ଡେଟନ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ନାରୀ ବେଶରେ ସଜ୍ଜିତା ରୋବଟ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ତାପରେ ଖ ନମ୍ବର, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ତାପରେ ଉତ୍ତରରେ ଆମେ ଲେଖିବା, ସେ କର୍ମଚାରୀ ଜଣକ ଗୋଟିଏ ରୋବଟ ବା ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ତାପରେ ଯିବା ଆମେ ଗ ନମ୍ବରକୁ। ସେ ଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ତ ଗ ନମ୍ବର ଉତ୍ତର ଲେଖିବା, ଦୂରଦର୍ଶନ କେନ୍ଦ୍ରର ଅପରେଟର ଜଣକ ଜଣେ ନାରୀ ନୁହନ୍ତି, ସେ ଗୋଟିଏ ଯନ୍ତ୍ର ମଣିଷ ବୋଲି ଜଣାପଡ଼ିଲା ପରେ ଏହି ଘଟଣାଟି ସମସ୍ତଙ୍କୁ ହସାଇଥିଲା। ତାପରେ ଘ ନମ୍ବରକୁ ଯିବା, ଆମେରିକାର କଳକାରଖାନାରେ ରୋବଟମାନେ କି କାମ କରନ୍ତି ଲେଖ। ତ ଉତ୍ତରଟି ଲେଖିବା, ଆମେରିକାର କଳକାରଖାନାରେ ରୋବଟ ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି, କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି, କାରଖାନାର ବିପଦପୂର୍ଣ୍ଣ ସ୍ଥାନରେ ରହି କାର୍ଯ୍ୟ କରୁଛି। ତାପରେ ଅ ନମ୍ବରକୁ ଯିବା, ଭାରତୀୟ ରୋବଟ ନଟରାଜ କି କାମ କରିପାରୁଛି ଲେଖ। ତ ଉତ୍ତରରେ ଆମେ ଲେଖିବା, ଭାରତୀୟ ରୋବଟ ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲି ଯାଇପାରୁଛି, ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଆଦି କାର୍ଯ୍ୟ ନିଖୁଣ ଭାବରେ କରିପାରୁଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାପୂର୍ବକ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।